Hi friends, welcome back to my channel. Friends, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଦୁଇଟା ହୋମ୍ ରେମିଡ଼ିଜ୍, ଯେଉଁଟାକି ଆପଣ ଘରେ ଇଜିଲି ପ୍ରସ୍ତୁତ କରିପାରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଫ୍ରେଣ୍ଡସ୍, ଆପଣମାନେ ନୋଟିସ୍ କରିଥିବେ, କେତେ ଜଣଙ୍କ ଫେସ୍ରେ ଡାର୍କ ସ୍ପଟ୍ ଦେଖା ଦେଇଥାଏ। ଏହାକୁ ଆମେ ହାଇପର ପିଗମେଣ୍ଟେସନ୍ ମଧ୍ୟ କହିଥାଉ। କେତେଜଣ ଏହାକୁ ଏଜ୍ ସ୍ପଟ୍ ମଧ୍ୟ କହିଥାନ୍ତି। ଏହା ହେବାର ଅନେକ କାରଣ ମଧ୍ୟ ରହିଛି, ଯେମିତିକି ଡାଇରେକ୍ଟ ସନଲାଇଟ୍ ଫେସ୍ରେ ପଡ଼ିବା ଦ୍ୱାରା ଏହା ଡାର୍କ ସ୍ପଟ୍ ହୋଇଥାଏ। କେତେ ଜଣଙ୍କ କ୍ଷେତ୍ରରେ ମେଡ଼ିସିନର ସାଇଡ଼୍ ଇଫେକ୍ଟ ଦ୍ୱାରା ହୋଇଥାଏ, ହର୍ମୋନାଲ୍ ଚେଞ୍ଜେସ୍ ଦ୍ୱାରା ହୋଇଥାଏ ଆଉ କେତେ ଜଣଙ୍କର ଏଇଟା ଡାଇବେଟିସ୍ ଯୋଗୁଁ ମଧ୍ୟ ହୋଇଥାଏ। କାହାର ଫେସ୍ରେ ହୋଇଥାଏ ତ କାହାର ବ୍ୟାକ୍ ସାଇଡ଼୍ରେ ହୋଇଥାଏ, କାହାର ସୋଲ୍ଡରରେ ହୋଇଥାଏ, କେତେ ଜଣଙ୍କର ହାତର ପଛପଟ ବା ବ୍ୟାକ୍ ସାଇଡ଼୍ରେ ମଧ୍ୟ ହୋଇଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ଟିପ୍ସ କହିବି, ଯେଉଁଟାକି ଆପଣ ଇଜିଲି ଘରେ ବନେଇ ପାରିବେ ଆଉ ତାକୁ କଣ୍ଟିନ୍ୟୁ ଲଗାଇବା ଦ୍ୱାରା ଆପଣଙ୍କ ଫେସ୍ରେ ଏହିସବୁ ଯେଉଁ ଡାର୍କ ସ୍ପଟ୍ ଧୀରେ ଧୀରେ ରିମୁଭ୍ ହେଇଯିବ। ଏଥିପାଇଁ ଆପଣଙ୍କୁ ଦରକାର ହେବ 3 ଚାମଚ ମହୁ, ତା ସହିତ 1 ଚାମଚ ହଳଦୀ ଗୁଣ୍ଡ। ଏହାକୁ ଭଲ ଭାବରେ ମିକ୍ସ କରିକି ଆପଣ ପେଷ୍ଟ ପ୍ରସ୍ତୁତ କରିବେ। ତାକୁ ଫେସ୍ରେ ଆପ୍ଲାଏ କରିବେ, 10 ମିନିଟ୍ ରଖିବେ, ତାପରେ ନର୍ମାଲ୍ ପାଣିରେ ଆପଣ ମୁହଁକୁ ଧୋଇଦେବେ। ଦେଖିବେ, ଏହିଭଳି ଆପଣ ଯଦି ଡେଲି କରିବେ, ତାହେଲେ ଆପଣଙ୍କ ଫେସ୍ରେ ହେଇଥିବା ଡାର୍କ ସ୍ପଟ୍ ସବୁ ଦୂର ହୋଇଯିବା ସହିତ ଆପଣଙ୍କ ସ୍କିନ୍ କାଚ ଭଳି କ୍ଲିଅର୍ ଆଉ ଚମକଦାର ଦେଖାଯିବ। ସେକେଣ୍ଡ ରେମେଡ଼ିଜ୍ ହେଲା କ୍ଲିଅର୍ ସ୍କିନ୍ ଆଉ ରିଙ୍କଲ୍ସ ଫ୍ରି ସ୍କିନ୍ ପାଇଁ। ଫ୍ରେଣ୍ଡସ୍, ଯାହାର ରିଙ୍କଲ୍ସ ଥାଏ ବା ଫାଇନ୍ ଲାଇନ୍ସ ଥାଏ, ତା ଫେସ୍ରେ ଡ୍ରାଇନେସ୍ ଦେଖା ଦେଇଥାଏ। ତା ଫେସ୍ ଦେଖିବାକୁ ଏତେ ଭଲ ଲାଗିନଥାଏ, କାହିଁକି ନା ଫେସ୍ରେ ଡ୍ରାଇନେସ୍ ସହିତ ଫେସ୍ ଡଲ୍ ବି ଦେଖାଯାଇଥାଏ। ତ ଏହି କ୍ଷେତ୍ରରେ ଆପଣ କ'ଣ କରିବେ ନା, 2 ଚାମଚ ମହୁ ନେବେ, ତା ସହିତ 1 ଚାମଚ ଆଲୋଭେରା ଜେଲ୍ ନେବେ। ଏହାକୁ ଭଲ ଭାବରେ ମିକ୍ସ କରିକି ଫେସ୍ରେ ଆପ୍ଲାଏ କରିବେ। ବାସ୍, କିଛି ସମୟ ଛାଡ଼ିଦେବେ, ତାପରେ ନର୍ମାଲ୍ ପାଣିରେ ଫେସ୍କୁ ଧୋଇଦେବେ। ଏହିଭଳି ଆପଣ ଯଦି କଣ୍ଟିନ୍ୟୁ କରିବେ, ତାହେଲେ ଦେଖିବେ ଆପଣଙ୍କ ଫେସ୍ରେ ହେଇଥିବା ରିଙ୍କଲ୍ ସବୁ ଦୂର ହୋଇଯିବା ସହିତ ଆପଣ ଫେସ୍ରେ ଯେଉଁ ଡ୍ରାଇନେସ୍ ଅଛି, ତାହା ମଧ୍ୟ ଦୂର ହୋଇଛି। ପୂର୍ବଠାରୁ ବି ଆପଣଙ୍କ ଫେସ୍ ଅଧିକ ସଫ୍ଟ ଆଉ ସାଇନ୍ ଦେଖାଯାଉଛି କାଚ ଭଳି। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।